ଆଜି ଆମର 17 ତାରିଖରେ ଯେଉଁ ପୁରୀ ଆମର ପରିକ୍ରମା ହେବ, ସେଇଥିପାଇଁ ଆଜି ଆମ ଚାଉଳ ସଂଗ୍ରହ କାର୍ଯ୍ୟ ଆମ ବ୍ରଜରାଜନଗରରେ ଆଜି ଆରମ୍ଭ ହୋଇଛି। ଆଉ ଆପଣମାନେ ଦେଖିଥିବେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି। ବହୁତ ଉତ୍ସାହିତ ହେଇକି ଲୋକମାନେ ଆସିଥିଲେ ଆଉ ସେମାନେ ଚାଉଳ ଗୁଆ ଦେଇଛନ୍ତି। ସେମାନଙ୍କର ଯୋଗଦାନ, ଆମର ପୁରୀ ପରିକ୍ରମାରେ ସେମାନଙ୍କର ଯୋଗଦାନ କରିବା ପାଇଁ ସେମାନେ ବହୁତ ଉତ୍ସୁକତାର ସହିତ ଚାଉଳ ଆଉ ଗୁଆ ଅର୍ପଣ କରିଥିଲେ। ଜୟ ଜଗନ୍ନାଥ। ଯସ୍ୟାଗ୍ରେ ପତ୍ରମେକଂ ବିଳସନତରା ପତ୍ର ଯୁଗ୍ମେକ ଚିତ୍ରମ୍ ଅଙ୍ଘ୍ରି ଶ୍ରୟନ୍ତୁ ସକଳ ସୁମନସା ନାସ୍ତି ମୂଳ ନଚାଗ୍ରୋ ଯଦଚ୍ଛାୟା ଲୋକମାତଂ ତ୍ରିଭୁବନତାଂ ବାଧ ତେନ ତାପଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଅହୋଭାଗ୍ୟ, ବହୁତ ଦିନର ପ୍ରତୀକ୍ଷା ପରେ ଆସନ୍ତା ଜାନୁଆରୀ 17 ତାରିଖ ଅନ୍ତ ହେବାକୁ ଯାଉଛି। ପ୍ରଥମ କଥା ହେଉଛି ଯେ ଆମର ପୁରୀ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ହେଉଛି, ସେଥିପାଇଁ ଆମର ଓଡ଼ିଶାରେ ଏ ଯେଉଁ ଅର୍ପଣ ରଥ ବା ଅର୍ପଣ କରିବା ପାଇଁ ଆମେ ଜନସମାଜକୁ ଯାଉଛେ ବା ଭକ୍ତମାନଙ୍କୁ ଯାଉଛେ, ଯିଏ କୋଟି କୋଟି ଆରାଧ୍ୟ ଦେବତା, ଭକ୍ତମାନଙ୍କ ପାଇଁ ଯିଏ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ଉପରେ ବିଦ୍ୟମାନ କରିଛନ୍ତି ଏବଂ କଳ୍ପଦ୍ରୁମ ମହୋଦଧି କୂଳରେ ବିଦ୍ୟମାନ କରିଛନ୍ତି, ତାଙ୍କର ଆଶୀର୍ବାଦ ରହୁ ଆମ ଓଡ଼ିଶାବାସୀ ତଥା ଦେଶର ତଥା ଦେଶ ବାହାରେ କୋଟି କୋଟି ଜଗତ ବା ବିଶ୍ୱର ନିୟନ୍ତା ଯେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପରିକ୍ରମା ପ୍ରକଳ୍ପ ଯେଉଁ ଉଦ୍ଘାଟନ ହେବାକୁ ଯାଉଛି 17 ତାରିଖ ଦିନ ବା ଜାନୁଆରୀ 17 ତାରିଖ ଦିନ, ସେଦିନ ପାଇଁ ଆମର ଓଡ଼ିଶାରେ 8000 ରଥ ବର୍ତ୍ତମାନ ନିମନ୍ତ୍ରଣ କରିବା ପାଇଁ ବୁଲୁଛନ୍ତି। ତେଣୁ ପ୍ରତ୍ୟେକ ବ୍ଲକ ହେଉ ବା ରାଜ୍ୟ ହେଉ ବା ଗାଁ ହେଉ, ମାନେ ପଲ୍ଲୀରୁ ଦିଲ୍ଲୀ ତକ। ତେଣୁ ସେଥିପାଇଁ ମୁଁ ସମସ୍ତ ଭକ୍ତ ସମାଜକୁ ଏବଂ ଜନସମାଜକୁ ମୁଁ ନିବେଦନ କରୁଛି, ସମସ୍ତେ ଏ ଯେଉଁ ରଥ ପ୍ରତ୍ୟେକ ଜାଗାରେ ବାହାରୁଛି ଏବଂ ସେଥିରେ ସମସ୍ତେ ଏକଜୁଟ ହୋଇ ଏ ଯେଉଁ ଦିବ୍ୟ ଭବ୍ୟ ସମାରୋହ ବା ସମ୍ମିଳିତ ହୋଇ ଆମେ ତାକୁ ସାଫଲ୍ୟମଣ୍ଡିତ କରିବା ଏବଂ ସମସ୍ତେ ଜଗନ୍ନାଥ ପୁରୀ ଧାମକୁ ଯାଇ ଆମେ ପରିକ୍ରମା ଥରେ କଲେ, ଭଗବାନଙ୍କର ପରିକ୍ରମା ଇଏ ଜୀବନରେ ଭାଗ୍ୟ ଥିଲେ ମିଳେ। ତେଣୁ ଇଏ ଯେଉଁ ଅଞ୍ଚଳବାସୀ ପାଇଁ ଆମର ବ୍ରଜରାଜନଗରର ଯେଉଁ ମ୍ୟୁନିସିପାଲିଟି ଅଛି, ତେଣୁ ମ୍ୟୁନିସିପାଲିଟିରୁ ତିନୋଟି ରଥ ବାହାରିଛି। ତେଣୁ ଏ ରଥ ବର୍ତ୍ତମାନ ପରିକ୍ରମା ଚାଲିଛି। ତେଣୁ ମୁଁ ମୋର ବ୍ରଜରାଜନଗର ବାସୀମାନଙ୍କୁ ବା ଭକ୍ତମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ସେଥିରେ ଏକଜୁଟ ହୋଇ ଏବଂ ହିନ୍ଦୁ ଧର୍ମର ବା ସନାତନ ଧର୍ମର ଏଇ ଯେଉଁ କର୍ମ ବା ଉଦଯାପନ ଚାଲିଛି ଏବଂ ଯେଉଁ ପରିକ୍ରମା ପ୍ରକଳ୍ପ ହେଉଛି, ତେଣୁ ଆମେ ସମସ୍ତଙ୍କ ଘରେ ବା ସମସ୍ତଙ୍କ ଭକ୍ତମାନଙ୍କ ପାଖରେ ଆମେ ସାମାନ୍ୟ ଗୋଟେ ଗୋଟେ ଗୁଆ ଏବଂ ଅକ୍ଷତ ବା ଚାଉଳ ଦେଇକରି ଆମେ ଅର୍ପଣ କରିବା ପାଇଁ, ତେଣୁ ସେଥିପାଇଁ ଏ ଅର୍ପଣ ରଥ ନାମ ଦିଆଯାଇଛି ତ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ନମଃ। ଅଖଣ୍ଡ ଭାରତର ବିଶ୍ୱର ନାୟକ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଯେଉଁଟା 17 ତାରିଖରେ ଉଦ୍ଘାଟନ ହେବାକୁ ଯାଉଛି, ସାରା ହିନ୍ଦୁ ବିଶ୍ୱ ଚେତନାର ପ୍ରାଣବିନ୍ଦୁ ପୁରୀରେ ଗଜପତି ମହାରାଜ ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ଶଙ୍କରାଚାର୍ଯ୍ୟ ସମେତ ବରେଣ୍ୟ ସାଧୁ ସନ୍ଥ ତାକୁ ଏହି ପରିକ୍ରମା ପ୍ରକଳ୍ପକୁ ଲୋକଙ୍କ ଲାଗି ସମର୍ପଣ କରିବାକୁ ଯାଉଛନ୍ତି। ଏହି ସମର୍ପଣରେ ଆଜି ବ୍ରଜରାଜନଗର ଜଗନ୍ନାଥ ମନ୍ଦିର ଅକ୍ଷତ ରଥ ଲୋକମାନଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଗୁଆ ଚାଉଳ ସଂଗ୍ରହ କରାଯାଉଛି। ଆମର ହିନ୍ଦୁ ଧର୍ମରେ ବିଶ୍ୱାସ ଥାଏ, ଅକ୍ଷତ ଏବଂ ଗୁଆ ଦେଲେ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି କାର୍ଯ୍ୟକୁ ଆରମ୍ଭ କରିବାକୁ ବ୍ରଜରାଜନଗରବାସୀ ଏକତ୍ରିତ ହୋଇ ଜଗନ୍ନାଥ ମନ୍ଦିରରେ ଏକତ୍ରିତ ହୋଇଛନ୍ତି ଏବଂ ନିଜର ଶ୍ରଦ୍ଧା ସୁମନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି। ଲୋକ ଆଜି ଯେନ୍ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଆହ୍ୱାନ ଦେଇଛନ୍, ଜଗନ୍ନାଥ ଭଗବାନର ପରିକ୍ରମା ଯେନ୍ଟା ହେଇଛି, ସେଥିରେ ପୁରା ଓଡ଼ିଶାରୁ ମୁଠେ ଚାଉଳ ଆଉ ଗୋଟେ ଗୁଆ ଯିବ। ଆଜି ଜଗନ୍ନାଥ ମନ୍ଦିରରୁ ଆମର ତିନିଟା ରଥ ବାହାରିଲା ଆଉ ଲୋକଙ୍କ ବହୁତ ଉତ୍ସାହ ଅଛି। ଆମେ ତ ମୁଖ୍ୟମନ୍ତ୍ରୀ ମୁଠେ ଚାଉଳ ଆଉ ଗୋଟେ ଗୁଆ କହିଛନ୍, ଲେକିନ୍ ଲୋକମାନେ ତ ଏତେ ପରିମାଣରେ ରାଇସ୍ ଚାଉଳ ଦଉଛନ୍ ନା କି ଲୋକମାନଙ୍କର ଆଉ କାହାକୁ କହିବାର ନାଇଁ ଦରକାର। ଲୋକ ନିଜେ ସ୍ୱେଚ୍ଛାରେ ଆସିକରି ବହୁତ ଭିଡ଼ ହେଉଛି ଆଉ ଲୋକମାନେ ଆସିକରି ନିଜେ କିଏ କେଜି ଚାଉଳ, କିଏ 2 କେଜି, କିଏ 5 କେଜି, ଏଇ ପ୍ରକାରର ଲୋକମାନେ ଡୋନେଟ୍ କରୁଛନ୍ ଭଗବାନର ପାଖକୁ।